नमस्कार सीधा कथा को स्वागत करुच्ची मु थबीर सामल ताको कहुए मोस्ट पावरफुल मिनिस्टर हेले किंतु से पावरलेस आ सते जमी विजु जनता दल से अलौड़ा प्रथम मंत्री पद गलापर उपसभापति पर्यवेक्षक पदर अव्याहति दि जाइए एकता विजु जनता दल तुंड कहुए हेले से तुंड ही अड़ुआ स्थिति सृष्टि कला जहाँकि मुख्यमंत्री मंत्रिमंडल बहिष्कार भी कले आम कहूँ पूर्वतन कृषि मंत्री तथा बीजेडी वरिष्ठ विधायक दामोदर राउत कथा आज सीधा कथार अतिथि होती डॉक्टर राउत स्वागत करुच्ची सीधा कथा कार्यक्रम को सीधा उत्तर आशा रखी जहाँ मुख्यमंत्री कले ठीक कले मुख्यमंत्री जहाँ कले मुझे जज मुख्यमंत्री हूँ सरकार संख्यागरिष्ठ दल नेता हमें ताकि राज्यपाल निमंत्रण करती सरकार गढ़ापी सरकार शासन सा दल भितर कि लोक से मंत्री करे साजानी भावती बदल दिखती या तो कार किसी कह पार नहीं ठीक भूल विचार करूल कर भूल कहीं कर भूल ठीक कथा तो उठुनि कथाटा होती मुख्यमंत्री मत मंत्रिमंडल बहिष्कार करा क्षमता परिसर भुक्त कौन सी विधायक कहे ना जे मोर सांविधानिक अधिकार मु मंत्री हेबी ये व्यवस्था तो ना तेणु सी मंत्री करते मंत्री बाहर करदे ठीक भूल विचार कर कौन अच्छे कि जातीयण मंतव्य ही महंगा पड़ा आप जातीयण मंतव्य तो मुझे देना ना जातीयण मंतव्य कहीकि जदि कार्यानुषान नहीं था दल पक्ष क्षतिकारक विजु जनता दल एकक भावमूर्ति होची धर्मनिरपेक्षता स्वर्गत विजु पट्टनायक थिले धर्मनिरपेक्ष ना निर्मित ये दल तर पु हूँ मुख्यमंत्री ये दल ने सांप्रदायिकतार चिन्हवर्ण ना तेणु ताकू से दृष्टि विचार करवा उचित नु तेबे ब्राह्मण मान संपर्क अपमान देला भाई गोटे शब्द मध्य उच्चारण करना ताकू जो मैंने रंग दे कर बुझे मोर किसी क्षति ना किंतु आप स्वाभिमानी कहले आदिवासी को पूरा टेकिले ब्राह्मण भिक मागंती तल स्तर को आने ये राज्यटर ना हूँ उड्रदेश महाभारत युद्ध बेले उड्रदेश राजा थे गो सिंह से जन आदिवासी उड्रदेश समस्ते पहाड़ पर्वत उपर रोते से आदिवासी कहला वंशधर मुझे आदिवासी ठार् ब्राह्मण को छाड़े आज जिते संप्रदाय अच्छे समस्त पूर्वपुरुष आदिवासी तेणु तर स्वाभिमान नुहत गोड़ानिया किंतु यही मंतव्य जो ब्राह्मण भिक मागंती आम दान दौ यही मंतव्य अड़ुआ है ब्राह्मण भिक मागंती मुना मुझे जाति श्रेष्ठ ब्राह्मण आम धार्मिक परंपर ब्राह्मण आशीर्वाद दे पुण्य अर्जन हम ये धर्म मस कार्तिक मस लोके पुण्य अर्जन करने आशा भिक दे था ब्राह्मण मैंने नहीं आदिवासी माने से कथा केबे करिना भोक हेले अभाव रहले झरणा पानी पी मरिबे से ना से हाथ पदे भिक मागिबे नै ये हूँ गोटे स्वाभिमान जाति आदिवासी संस्कृति ये हूँ मूलपिंड जेहेतु सारा पृथ्वी चाष आरंभ हो नथिला ओडिसा रे आदिवासी माने चाष आरंभ करथिले जे आरंभ करथिले चाष करथिले सेतळे बात्या बन्या मरुडी पोका कोण सब होतला से आत्महत्या करू नथिले तांकर मानसिकता थिला मु बंचिबि प्रकृति सहित लड़े करिबि बंचापी बचबी मुझ बचे मो पर बचे पर जो बिवादीय प्रसंग आसला मुख्यमंत्री आपन को कहवापी किसी सुजोग दे कि आप पक्ष रखा किसी सुजोग दि जाए ना बोली आप जानते मत कहीं पचार दि जाए आपको कत दिगला मुख्यमंत्री आक्शन आपन को दुख दे कि मत कहीं पचार कौन है मोर कौन हो मो मन भितर क्या मुझे आपको कह साधारण नागरिक हिसाब से राज्यवासी हिसाब से आम भी जानवर इच्छा हम जो डॉक्टर राउत मन में कौन अच्छी स्वर्गत विजु पट्टनायक थिला बेले सेमती मोर किसी अशुभ कामना करुवा बंधु मो विरुद्ध गोटे गुरुतर अपराध आते से स्वर्गत विजु पट्टनायक मना कर शुणिले यही आम मान्यवर नवीन पट्टनायक मंत्रिमंडल मुझे दुई थर आगे इस्फा देनी मत जो निर्वाचन लोक भोट देते मंत्री दे नो तो विधायक देते तो विधायक अच्छे ना दुख हार किसी नहीं आप दल भितर कि लोकंर अशुभ चिंताधारा चक्रांत षड्यंत्र तार विचार पूरा ओडिशार जनसाधारण अच्छा कौन विचार करेंगे जनसाधारण तार विचार करें बर्तमान तो आप पद गला ना मोर पद गले कौन असुविधाटा होगा मोर से आपंकर असुविधाटा आप निर्वाचन मंडल राज्यवासी असुविधा नुहे निर्वाचन लोक मैंने जानते आम विधायक जो मंत्री हमें
ଆମର ଅସୁବିଧା ହୁଏ। ସେ ମନ୍ତ୍ରୀ ନଥିଲା ବେଳେ ଖାଲି ବିଧାୟକ ଥିଲେ ଆମର ସବୁ କାମ ସବୁବେଳେ ଠିକ୍ ଭାବରେ ହୁଏ। କିନ୍ତୁ ଏକଥା ତ ଆପଣ ମନ୍ତ୍ରୀ ଥିଲା ବେଳେ କହୁନଥିଲେ କେବେ, କିଏ ଆପଣ ପଚାରୁଥିଲେ ମୁଁ କହିଥାନ୍ତି। ଡକ୍ଟର ରାଉତ, ଯଦି ଆମେ ଦେଖିବା ଆପଣଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା ପରେ ବିଷ୍ଣୁ ଦାସ, ଦେବାଶିଷ ସାମନ୍ତରାୟ ସବୁ ଆସି ବୟାନବାଜି କଲେ ଆପଣଙ୍କ ବିରୁଦ୍ଧରେ କହିଲେ, ସେମାନେ ଦଳୀୟ ଶୃଙ୍ଖଳା କ'ଣ ଜାଣିଛନ୍ତି? ମୁଁ ସିନା ଜାଣିପାରିନି। ତେଣୁ ଦଳର ସଭାପତି କାର୍ଯ୍ୟାନୁଷ୍ଠାନ କରିବା ସାଙ୍ଗେ ସାଙ୍ଗେ ତାକୁ ପାଟିରୁ ନବାର ନବୁ, ଇଏ ଗଣମାଧ୍ୟମକୁ ବୟାନ ଦେଇକରି ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କଲେ। ତେଣୁ ଦଳୀୟ ଶୃଙ୍ଖଳାରେ ସେ ରଖିଥିବେ, ମୁଁ ସେ ଭିତରେ ମତାମତ କ'ଣ ଦେବି? ବିଷ୍ଣୁ ଦାସ କହିଛନ୍ତି ଯେ ଆପଣଙ୍କ ଉପରେ ଆକ୍ସନ ଆହୁରି ଜଲ୍ଦି ହେବାର ଥିଲା। ବିଷ୍ଣୁ ଦାସ ମୁଖ୍ୟ ଆଗରୁ ନେବାର ଥିଲା, ମୁଖ୍ୟମନ୍ତ୍ରୀ କାହିଁକି ଏତେ ବିଳମ୍ବ କଲେ? ମୁଖ୍ୟମନ୍ତ୍ରୀ ଆକ୍ସନ ହେଉନାହାନ୍ତି, ସେ କ'ଣ ନେଇପାରିବେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? କେବେ ନେବେନି, ଯଦି ନ ନେଇପାରିବେ କଥା କହିଲେ କେମିତି? ସେ ଆପଣଙ୍କ ବିରୁଦ୍ଧରେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିନାହାନ୍ତି? କହିଲେନି କି ଆକ୍ସନରେ ଆଗରୁ କିଏ ନେଇଥାନ୍ତା? ବିଳମ୍ବ ହେଇଗଲା କହିଲେ, ହଁ କିଏ ବିଳମ୍ବ କଲା? ମୁଖ୍ୟମନ୍ତ୍ରୀ ବିଳମ୍ବ କଲେ, ଆଉ ସେଠି ମୁଖ୍ୟମନ୍ତ୍ରୀ କହିଲେ ନା କାହାକୁ କହିଲେ? କିନ୍ତୁ ଏଇଟା ଦଳର ଶୃଙ୍ଖଳା ଉପରେ ମୁଖ୍ୟମନ୍ତ୍ରୀ କାହିଁକି ବିଳମ୍ବ କଲେ? ବିଷ୍ଣୁ ଦାସ ତାଙ୍କୁ ଗୋଟେ ଏକ୍ସଟେନ୍ସନ୍ ମାଗିବା ଉଚିତ ନୁହଁ? ଆଉ ସେମିତି ମାନ୍ୟବର ଦେବାଶିଷ ସାମନ୍ତରା କହିଲେ ତାଙ୍କୁ ବହିଷ୍କାର କରିବା କଥା ଦଳରୁ କାହିଁକି କଲେ? ଖାଲି ମନ୍ତ୍ରିମଣ୍ଡଳ କଲେ, ସେ କହିନାହାନ୍ତି। ତାପରେ ତ ଆକ୍ସନ ହେଲା, ଆପଣଙ୍କୁ ପର୍ଯ୍ୟବେକ୍ଷକ ପଦରୁ କାଢ଼ିଦେଲେ। ମୋତେ କାଢ଼ିଦେଲେ ନା ଆଉ ସେ ଦଳରୁ କାଢ଼ିବାକୁ କହିଦେଲେ ଯଦି ତାଙ୍କ, କାହିଁକିନା ସେ ଦଳଟା କେମିତି ତେଣୁ ଆସିଲେନି? ଦଳଟା ଗଢ଼ିଛନ୍ତି ସେ ନା ଆଉ ଗଢ଼ିଛନ୍ତି ସେ ଆଉ କେମିତି ଗଢ଼ିଥିଲେ ଦେବାଶିଷ ସାମନ୍ତରାୟ? କିଏ ତାଙ୍କ ମାମ ପୁଅ ଭାଇ ନଥିଲେ ବସନ୍ତ ବିଶାଳ, ସେଥିପାଇଁ ସେ ଗଢ଼ିନାହାନ୍ତି? ସେ ବିଜନ୍ଦା ଲୋକ ଠୋସ କରି ଗଢ଼ିଛନ୍ତି ନା ଆଉ? ଆପଣ କଟାକ୍ଷ କରୁଛନ୍ତି, ଆପଣ କଟାକ୍ଷ କରୁଛନ୍ତି? ମୁଁ କାହିଁକି ତାଙ୍କୁ କଟାକ୍ଷ କରିବି? ମୁଁ ତାକୁ କଟାକ୍ଷ କରିବା ଉଚିତ ନୁହଁ। କିନ୍ତୁ ସବୁବେଳେ କନଷ୍ଟାଣ୍ଟଲି ଯେକୌଣସି ଇସ୍ୟୁରେ ଆପଣ ମତ ରଖିବେ, ଆପଣଙ୍କ ବିରୁଦ୍ଧରେ ଦେବାଶିଷ ସାମନ୍ତରାୟ, ବିଷ୍ଣୁ ଦାସ ମତ ରଖିବେ, କାହିଁକିନା ତାଙ୍କ ଘରଟା ଜଗତସିଂହପୁର ଜିଲ୍ଲାରେ, ସେ ଜଗତସିଂହପୁର ଜିଲ୍ଲାରେ ଦୁଇ ଜଣ ଯାକ ଅପରଚୁନିଟି ନେତା। କିନ୍ତୁ ସେ ତ ରାଉତ ଏବେ, କିନ୍ତୁ ସେମାନେ ଆକ୍ଟିଭ ଦଳରେ, ସେମାନେ ଆକ୍ଟିଭ ଦଳରେ, ସେ କି ଆକ୍ଟିଭ ହେବେ ନା? କେଉଁଠି ଗୋଟେ ସଭାକୁ ଗଲେ ଦଳୀୟ ସଭାକୁ ଗଲେ 5,000-3,000 ଲୋକ ତାଙ୍କର ହେବେ? ଜିତୁଛନ୍ତି କେମିତି? ସେମାନେ ନିର୍ବାଚନରେ ଜିତିଛନ୍ତି କେମିତି? ବର୍ତ୍ତମାନ ବିଧାୟକ କେମିତି ହେଲେ? ବିଷ୍ଣୁ ହାରିଛନ୍ତି ପୁରା। ଦେବାଶିଷ ସାମନ୍ତରାୟ ତ ବିଧାୟକ କିଛି ଅଛନ୍ତି, କେଉଁଠୁ ଅଛନ୍ତି? କଟକରୁ ଅଛନ୍ତି। କଟକରୁ କାହିଁକି? ତାଙ୍କ ଘର ତ ତିର୍ତ୍ତୋଲ ବିଧାୟକ ଥିଲେ, ପୁଣି କଟକ କାହିଁ ହେଲେ? କିନ୍ତୁ ଏବେ ସେ ତ ଜଗତସିଂହପୁର ତିର୍ତ୍ତୋଲରେ ଫୋକସ୍ କରୁଛନ୍ତି, ଆଗକୁ ହୁଏତ ଦେବାଶିଷ ସାମନ୍ତରାୟ ସେଇଠୁ ଲଢ଼ି ପାରନ୍ତି ନିର୍ବାଚନ। ହଁ ସେ ତ କହିସାରିଲେଣି ଯେ ବୋଲି ଯାଉନାହାନ୍ତି, କିଏ ମନା କରୁଛି? ମୁଁ ତ କେଉଁଥିରେ ଆପତ୍ତି କରୁନି, ଉତ୍ପତ୍ତି ହେଇଛି ବିଜୁ ଜନତା ଦଳରୁ, ବିଜୁ ପଟ୍ଟନାୟକ ପାଖରୁ। ବିଲୁପ୍ତି ଯଦି ହେବ ସେଇ ବିଜୁ ଜନତା ଦଳରେ ହିଁ ବିଲୁପ୍ତି ହେବ, ବିଜୁ ଜନତା ଦଳ, ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ମୋର ନେତା, ନବୀନ ପଟ୍ଟନାୟକ ମୋର ନେତା, ସିଏ ଯଦି ମୋତେ ଆଡ଼େଇ ଦେବେ ତାହେଲେ ରାଜନୀତିରେ ଡୋରି ବନ୍ଧା ହେଇଯିବ, ଆଉ କେଉଁ ଦଳରେ ଚାଲିଯିବି ସେ କଥା ହେବନି। ମୋର କାମ ହେଲା, ଧର୍ମ ହେଲା, ମୋ ଦଳର ନେତାଙ୍କୁ ମୁଁ ସୁରକ୍ଷା ଦେବା ଏବଂ ତାଙ୍କ ବିରୁଦ୍ଧରେ କୌଣସି ଅପବାଦ ଆସିଲେ ତାକୁ ନିଷ୍ଠୁର ଭାବରେ ପ୍ରତିରୋଧ କରିବା। ତେଣୁ ତାଙ୍କର ତ୍ରୁଟି ବିଚ୍ୟୁତି ଲୋକଙ୍କ କଥାରେ ପ୍ରକାଶ କରିବା ମୋର ଧର୍ମ ନୁହେଁ। ସିଦ୍ଧ ରାଉତ, ଏ ପ୍ରସଙ୍ଗରେ ଆଲୋଚନା କରିବା, ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ କୃଷିମନ୍ତ୍ରୀ ତଥା ବିଧାୟକ ଡକ୍ଟର ଦାମୋଦର ରାଉତ। ସୁକ୍ତ ରାଉତ, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ଥିଲା କି? ଏହି ଘଟଣା ଯାହା ଆପଣ କହିଲେ, ରେକର୍ଡିଂ କରିଦେବା, ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲରେ ବଜାଇବା, ଏଭଳି କିଛି ଫିଲ୍ ହେଇଛି କି ଆପଣଙ୍କୁ? ନା, ମୁଁ ଯାହା କହିନାହିଁ ସେଭଳି ଗୋଟେ କଥା ଗଣମାଧ୍ୟମକୁ ଆସିଲା କେଉଁଠୁ? ଏକ କେଉଁଠୁ ଆସିଲା ମୁଁ କହିସାରେ, ଏବଂ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ଯାଇଥିଲି, ସେଠି 40,000 ପର୍ଯ୍ୟନ୍ତ ଲୋକ ଥିଲେ, ସେ ସଭାରେ ଜିଲ୍ଲାପାଳ ସଭାପତିତ୍ୱ କରୁଥିଲେ, ସଭା ପରିଚାଳନା କରୁଥିଲେ ମିଷ୍ଟର ଷଡ଼ଙ୍ଗୀ ଯିଏ ଆମର ପ୍ରକଳ୍ପ ଅଧିକାରୀ, ସେ ଜଣେ ବ୍ରାହ୍ମଣ, ମଞ୍ଚ ଉପରେ ମୋ ସାଙ୍ଗରେ ବସିଥିଲେ ଆମ କୋରାପୁଟ ଜିଲ୍ଲାର ଜଣେ ବରିଷ୍ଠ ବିଜେଡ଼ି ନେତା ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଏବଂ ଇଏ ଏବଂ ଗଣମାଧ୍ୟମର ସମସ୍ତ ଗଣମାଧ୍ୟମର ବନ୍ଧୁମାନେ ଥିଲେ। ସଭା ସରିଲା ପରେ ସରକାର ଉପରେ ବସି ଗପସପ ବି ହେଲୁ, ଏ ସବୁ ସତ୍ତ୍ୱେ କେହି ତ ସେଠି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। କିନ୍ତୁ ତାପରେ କ'ଣ ହେଲା? ଏଇଟା ଗୋଟିଏ ଗଣମାଧ୍ୟମ ଭିତରକୁ ଆସିଲା କେମିତି? କେମିତି ଆସିଲା ଆମେ ବି ଜାଣିବୁ, ପୁରା କେମିତି କହିବି? ମୁଁ କ'ଣ ଅନୁସନ୍ଧାନ କରୁଛି, ଆପଣମାନେ କହିବେ ନା? ଆପଣ ଜାଣିନାହାନ୍ତି ଏତେ ସବୁ ଘଟଣା ଘଟିଗଲା, ଆପଣ ଜାଣିଲେ କ'ଣ ହେଲା? ମୁଁ ଜାଣିଲେ ମୋର ମୁଁ ସମ୍ଭାଳିବି ନା? କେମିତି ଆସିଲା ଏଇ ପ୍ରସଙ୍ଗ ବାହାରକୁ, କେମିତି ଆସିଲା, ଆଗ୍ରାଭେଟ୍ କେମିତି ହେଲା? ଏକଥା ଆପଣମାନଙ୍କ ଆଗରେ କହିବି କାହିଁକି, କେଉଁ କାରଣରୁ? କିନ୍ତୁ ଆପଣଙ୍କ ଆକ୍ସନ ହେଇଛି, ମୁଁ ଦଳରେ ଯେପର୍ଯ୍ୟନ୍ତ ଶୃଙ୍ଖଳିତ ସଭ୍ୟ ହୋଇ ରହିଛି, ଦଳକୁ ବାଧିଲା ଭଳି ବିଶୃଙ୍ଖଳା ସୃଷ୍ଟି ହେଲା କହି କଥା କହିବି ନାହିଁ। ସେ ତ ରାଉତ, ମୁଁ ସ୍ପଷ୍ଟ କରିଦିଏ, ମୁଁ ସ୍ପଷ୍ଟ କରିଦିଏ, ମୁଁ ଗୋଟେ କଥା କରୁ ନ କରୁନୁ, ଦଳର କିଛି ଲୋକ ଯଦି ବୟାନବାଜି କଲେ ଆପଣମାନଙ୍କ, ଏଇଟା କ'ଣ ଦଳ ଶୃଙ୍ଖଳା? ଆପଣ କହିବା କଥା ମୁଁ କେମିତି କହିବି? ଆପଣଙ୍କ ଅଭିଜ୍ଞତା କ'ଣ? ମୋର ଅଭିଜ୍ଞତା ହେଉଛି ପାହାଡ଼କୁ ଟେକା ପକାଇଲେ ଟେକାଟା ଫେରି ତାଙ୍କ ମୁଣ୍ଡ ଫାଟିବ, ମୋର କିଛି ହେବନି। ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆପଣ କହିବେନି, ଦଳ ବିରୁଦ୍ଧରେ କହିବେନି, ଶୃଙ୍ଖଳିତ କର୍ମୀ ଆମେ ବି ସ୍ୱାଗତ କରୁଛୁ, କିନ୍ତୁ ବାରମ୍ବାର ଭୁଲ ଚାଲୁଥିବ, ଭୁଲଟାକୁ ଦେଖିକିନା ଭୁଲ ବୋଲି ନ କହିବା ଆଉ ଏକ ଭୁଲ ନୁହଁ କି?
ଭୁଲଟାକୁ ସୁଧାରିବା କଥା ଦଳ ଭିତରେ ମୁଁ କିଏ ସୁଧାରିବ ଦଳ ଭିତରେ ମୋର ଯଦି ସାମର୍ଥ୍ୟ ଥିବ ମୁଁ ଦଳ ଭିତରେ ସୁଧାରିବି କିନ୍ତୁ ମୁଁ ବାହାରେ ପ୍ରକାଶ କରିକରି ତାକୁ ଆହୁରି ଅତିରଞ୍ଜିତ କରି ଦଳର କ୍ଷତି କରିବି ନାହିଁ ଆପଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିବେ ଏ ପ୍ରସଙ୍ଗରେ ଯେପର୍ଯ୍ୟନ୍ତ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତି ଅଛନ୍ତି ଦଳ ସମ୍ପର୍କରେ ଯାହା ମୋର ବକ୍ତବ୍ୟ ତାଙ୍କରି ପାଖରେ କେବଳ କହିବି ଆଉ କାହାକୁ କହିବି ନାହିଁ କିନ୍ତୁ ଏବେ କହିବେ କି ଆପଣ ଏଇ ଯେଉଁ ଘଟଣା ଘଟିଲା ମୁଁ ଆପଣଙ୍କୁ ସେ ପ୍ରତିଶ୍ରୁତି କାହିଁକି ଦେବି ନା ନିଜେ ନିଜସ୍ୱ କଥା ମୁଁ ଅନ୍ୟ ଆଗରେ ତାକୁ ପ୍ରତିଶ୍ରୁତି କାହିଁ ଦେବି କିନ୍ତୁ ସେ ତ ରାଉତ ଯେତେବେଳେ ଅରୁଣ ସାହୁ ମନ୍ତ୍ରୀ ଥିଲେ ବ୍ରହ୍ମ ବିଭ୍ରାଟ ଅଭିଯୋଗ ଆସିଲା ସଞ୍ଜୟ ଦାସ ବର୍ମା ଯେତେବେଳେ ମିନିଷ୍ଟର ଥିଲେ ସିବିଆଇର ଯାହା ଚିଟ୍ଫଣ୍ଡ ଲିଙ୍କ ଆସିଲା ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ମଧ୍ୟ ଗିରଫ ହେଲେ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିରବ କିନ୍ତୁ ଦାମବାବୁ କ'ଣ କହିଲେ ହଠାତ୍ ଆକ୍ସନ୍ ହୋଇଗଲା ଏଇଟା ଲାଗୁନି କି ଗୋଟେ ଦଳରେ ମଧ୍ୟ ଶୃଙ୍ଖଳା ଠିକ୍ ଭାବେ ଚାଲିନି ଏମିତି ହେଇଛି କି ମୁଁ ଜାଣିନି ଆପଣମାନେ ଜାଣିଛନ୍ତି ଜାଣିଥିବେ ଆପଣ ଜାଣିନାହାନ୍ତି ନା ଆପଣ ବୟାନ ଦେଇଥିଲେ ସେତେବେଳେ ଜଗନ୍ନାଥଙ୍କ ପ୍ରସଙ୍ଗରେ ତାଙ୍କ ବିରୁଦ୍ଧରେ ଯଦି ଅସତ୍ୟ ଅଭିଯୋଗ ଆସିଥିବ ତାଙ୍କର ଯଦି ହୃଦ୍ଭୋଗ ହୋଇଥିବ ଯେ ତାଙ୍କର ବିଧାୟକମାନଙ୍କ ବିରୁଦ୍ଧରେ ସିବିଆଇ ଯେଉଁ ନଦୀ ତା ଭିତରେ ଭିତ୍ତିଭୂମି କିଛି ନାହିଁ ସେଥିପାଇଁ ସେ ନିର୍ଭର ରହିଥିବେ ଏବଂ ବ୍ରାହ୍ମଣମାନଙ୍କୁ ମୁଁ କହିଲି ବୋଲି ଯେଉଁ କଥା ଆସିଲା ସେ ଯଦି ତାଙ୍କୁ ଯନ୍ତ୍ରଣା ଦେଇଥିବ ସେ କାର୍ଯ୍ୟାନ୍ୱୟନ କରିଥିବେ ତେଣୁ ତାଙ୍କର କ'ଣ ଜଜଙ୍କର ତ୍ରୁଟି ବିଚ୍ୟୁତି ମଗିଲେ ବାଛେ ନବୀନ ପଟ୍ଟନାୟକ ଜଜ୍ ନୁହନ୍ତି ଆମ ପକ୍ଷରେ ଜଜ୍ ନୁହନ୍ତି ଆଉ କ'ଣ ଯାହା କଲେ ଠିକ୍ ତାଙ୍କ ନିଷ୍ପତ୍ତି ଆମର ଶିରୋଧାର୍ଯ୍ୟ କିନ୍ତୁ ଭୁଲଟା ଯେତେବେଳେ ସେ ଜାଣିପାରୁନାହାନ୍ତି ତାଙ୍କ ପାଖରେ ଗୋଟେ ମିସ୍ଲିଡ୍ କରାଯାଉଛି ରାଜ୍ୟର ଯଶ ଖ୍ୟାତି ରଜାମୁଣ୍ଡରେ ଯାଏ ହଁ ସିଏ ଯଦି ଯଶ କରିଥିବେ ଯଶ ସିଏ ହେବେ ଯଶ ନ କରିଥିଲେ ଯାହା ହେବେ ମୁଁ କେମିତି କହିବି ନା ମୁଁ କିଏ କିନ୍ତୁ ଆପଣ ନିଜ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଭୁଲଟା ଦେଖିବେ ଚୁପ୍ ରହିବେ ଚୁପ୍ କେ ରହିଲୁ ଆପଣ କେମିତି ଜାଣିଲେ ମୁଁ ଦଳ ଯଦି କେଉଁଠି ଆପଣ ଯଦି ଠିକ୍ରେ କମ୍ୟୁନିକେଟ୍ କରିଥାନ୍ତେ ଆପଣଙ୍କ ପକ୍ଷ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଥାନ୍ତେ ତାହେଲେ ହୁଏତ ଆଜି ମନ୍ତ୍ରୀପଦ ଯାଇନଥାନ୍ତା ମନ୍ତ୍ରୀପଦ ଗଲେ ମୋର କେତେ ଅସୁବିଧା ହେଇନି ମୁଁ ଯେହେତୁ ମନ୍ତ୍ରୀ ଥିଲି ସେ ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍ ଥିଲା ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମୋର କହିବାର ଉଚିତ ନଥିଲା ମୁଖ୍ୟମନ୍ତ୍ରୀ ମୋତେ ଡାକି ପଚାରିଥାନ୍ତେ ମୁଁ କହିଥାନ୍ତି ଏ ବିଷୟରେ ଆଉ କଥା ହେଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସହିତ ନାହିଁ ତ ଏପର୍ଯ୍ୟନ୍ତ ହେଇନି ଅନ୍ତତ ବେଳ ପଳେଇ ଯାଇନି ମୁଁ ହେବିନି କଥା ହେବି କଥା ହେବେ କ'ଣ କହିବେ ତା ବିଷୟରେ ମୁଁ କହିବି ଭଲ ଗଣମାଧ୍ୟମ ଆଉ କହିବେନି ଆପଣ କିଛି ବାହାରେ ଆରେ କି କଥା ଇଏ କେଉଁ ବିଷୟରେ ଆଲୋଚନା କରିବେ ନିଜ ନିର୍ବାଚନ ମଣ୍ଡଳୀ ନିଜ ବିଭାଗ ପୂର୍ବତନ ବିଭାଗ ମୁଁ ଗୋଟେ ପଚାରୁଛି ମୁଁ କ'ଣ କଥାବାର୍ତ୍ତା ଜଣଙ୍କ ସାଙ୍ଗରେ ହେବି ମୁଁ ଆପଣଙ୍କ ଆଗରେ କେମିତି କହିବି ଆପଣ ପଚାରୁଛନ୍ତି କେମିତି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିବେ ଆରେ କାହାକରେ କହିବି ନ କହିବି ସେଇଟା ମୋର ବ୍ୟକ୍ତିଗତ କଥାଟାକୁ ମୁଁ ଆପଣଙ୍କ ଆଗରେ କେମିତି ଖୋଲିକରି କହିବି କିନ୍ତୁ ଯାହା କୁହାଯାଉଛି ତିନି ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ବୟାନ ଦେଇଥିଲେ ଜୟରାଜଗୁରୁ ପ୍ରସଙ୍ଗ କୁହନ୍ତୁ ଅଙ୍ଗନବାଡ଼ି ପ୍ରସଙ୍ଗ କୁହନ୍ତୁ କଂଗ୍ରେସ ଆମର ମେଣ୍ଟ ବି ମିଶିଲେ ଅସୁବିଧା ନାହିଁ ପ୍ରସଙ୍ଗ କୁହନ୍ତୁ ଏବଂ କଂଗ୍ରେସ ପ୍ରସଙ୍ଗରେ ମଧ୍ୟ କହିଥିଲେ ଏବଂ ପରେ ବ୍ରାହ୍ମଣ ପ୍ରସଙ୍ଗ କଲେ ଏ ସବୁ ବିବାଦକୁ ମିଶାଇ ଗୋଟେ ଆକ୍ସନ୍ ହେଲା କି ହେଇଥିବ ତା ବି ହେଇପାରେ କିନ୍ତୁ ଏଇ ଯେଉଁ ଆକ୍ସନ୍ ହେବା ପୂର୍ବରୁ ଅନେକ ପ୍ରସଙ୍ଗରେ ଆପଣ ବୟାନ ଦେଇଛନ୍ତି ଚର୍ଚ୍ଚାରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ପୂର୍ବରୁ କେବେ ତାଗିଦ କରିଥିଲେ କି ଆପଣଙ୍କୁ ନାହିଁ ମୋତେ ସେ କହିନାହାନ୍ତି କିନ୍ତୁ ମୋତେ ପ୍ରଶଂସା କରିଛନ୍ତି ତେଣୁ ଏଠି ଯଦି ଦୁଃଖ ହେଇଥିବ ତାଙ୍କ ମନରେ କ୍ରୋଧ ହେଇଥିବ ମୋତେ କହିନାହାନ୍ତି କିନ୍ତୁ ହଠାତ୍ କ'ଣ ହେଲା ଏମିତି ଆକ୍ସନ୍ ହେଲା ସେ କଥା ଜଣେ ବ୍ୟକ୍ତିର ମନ ଭିତରେ କେତେବେଳେ କ'ଣ ହେଉଛି ମୁଁ କେମିତି କହିବି ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ମୋର ଧର୍ମ ନୁହଁ ମୋର କର୍ତ୍ତବ୍ୟ ଆମେ ଚ୍ୟାଲେଞ୍ଜ କରିବା କଥା କହୁନୁ କିନ୍ତୁ ଆପଣ ମନର କଥା ବି କହିବା ଦରକାର ନା ମୋ ମନର କଥାଟା ଜଣଙ୍କ ସାଙ୍ଗରେ ମୋର ନେତା ସାଙ୍ଗରେ ମୁଁ କ'ଣ କଥାବାର୍ତ୍ତା ହେଲି କି କ'ଣ ହେବି ସେ କଥା ବାହାରେ ପ୍ରକାଶ କରିବାଟା ଉଚିତ ନୁହଁ ଆପଣଙ୍କ ଜନ୍ମଦିନ ଦିନ ଯାହା ପାରାଦୀପରେ ପଞ୍ଚନନକାନଙ୍କ ବିଜୟ ମହାପାତ୍ର କହିବେ ଦାମୋଦର ରାଉତ ଏକାଠି ହେବା ଗୋଟେ ଫରକ ପ୍ରଭାବ ପଡ଼ିଲା କି ଆମେ ଏକ ସାମାଜିକ ପ୍ରାଣୀ ପଞ୍ଚାନନକାନଙ୍କ ବିଜୟ ମହାପାତ୍ର ଦୀର୍ଘ ଦିନର ସମ୍ପର୍କ ଆମେ ସାଧାରଣ ଜୀବନକୁ ଆସିଥିଲୁ ବର୍ତ୍ତମାନ ଭିନ୍ନ ଭିନ୍ନ ଦଳରେ ଅଛୁ କିନ୍ତୁ ଆମ ବ୍ୟକ୍ତିଗତ ସମ୍ପର୍କଟା କୁଆଡ଼େ ପଳେଇଲା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମୁଁ ଆମେ ଦୁଇ ଜଣ ରବୀନ୍ଦ୍ର ମଣ୍ଡଳ ଗୋଟେ ସାଂସ୍କୃତିକ ମହୋତ୍ସବରେ ଏକାଠି ବସିଥିଲୁ ପାଖାପାଖି ବସିଥିଲୁ ଫଟୋ ବି ବାହାରିଥିଲା ସେ କାହିଁ କିଛି ହେଲାନି ଆଉ ବିଜୟ ମହାପାତ୍ର ସାଙ୍ଗରେ କ'ଣ ଟିକେ ହେଇଗଲେ କ'ଣ ଅଲଗା ହେଇଗଲା କିନ୍ତୁ ସୀତ ରାଉତ ଯେହେତୁ ବିଜେପିରେ ବିଜୟ ମହାପାତ୍ରଙ୍କ ଅବସ୍ଥା ଯେଉଁଭଳି ଏବେ ବର୍ତ୍ତମାନ ବିଜୁ ଜନତା ଦଳରେ ମଧ୍ୟ ଆପଣଙ୍କ ଅବସ୍ଥା ସମାନ ତେଣୁ ବିଜୟ ମହାପାତ୍ର ଏବଂ ଦାମୋଦର ରାଉତ ମିଶି କିଛି ପ୍ଲାନ୍ କରିବେ କି ଆଗକୁ ଗୋଟେ କଥା ଅଛି ଯେ ପକ୍ଷୀ ଗୋଟେ ଯେତେ ଦୂର ସେ ଜାଣେ ତୈର ବ୍ୟବହାର ଆପଣ ଗଣମାଧ୍ୟମରେ ଅଛନ୍ତି ଆପଣଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି ଆପଣ ଯାହା କହିପାରନ୍ତି ଡାକୁନି କିନ୍ତୁ ଆପଣଙ୍କର ଚିନ୍ତା ଚେତନା ଯେ ସେଇଭଳି ସାବଲୀଳ ବୋଲି ମୁଁ କ'ଣ ଭାବିବି ବୋଲି ଆପଣ ଭାବୁଛନ୍ତି ମୁଁ ମନ୍ତ୍ରିମଣ୍ଡଳରୁ ଯାଇଛି ମୋର ଆଦୌ ଦୁଃଖ ନାହିଁ କେବଳ ଦୁଃଖ ବେଳେବେଳେ ଟିକେ ହେଉଛି ଯେତେବେଳେ ମୋର 10 ବର୍ଷର ନାତିଟା ଆସିକି ମୋ ପାଖରେ ବିକଳ ହେଇଯାଉଛି ମୋତେ ଟିକେ କଷ୍ଟ ଲାଗୁଛି କ'ଣ ନାତି ନାତୁଣୀ ପଚାରୁଛନ୍ତି ଆପଣ ଚାରିଆଡ଼େ ଆପଣମାନେ ପ୍ରଚାରଣ ମନ୍ତ୍ରିମଣ୍ଡଳ ବୈଷୟରେ ହେଇଗଲେ ତାଙ୍କ ମନ ଦେଖନି ଆଜି ପହଞ୍ଚାଉଛନ୍ତି ଯେହେତୁ ତୁମେ କାହିଁ ମନ୍ତ୍ରୀ ହେଲନି ଯେତେବେଳେ କହିଲେ ମୋତେ କଷ୍ଟ ଲାଗିବନି ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍ ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀକ୍ତ ରାଉତ, ଜାଣିବାକୁ ଚାହିଁବୁ ଯାହା ଆଦିବାସୀଙ୍କ ନାଁରେ ନେଇ ଆପଣ ବୟାନ କଲେ ଏବଂ ସ୍ୱାଭିମାନୀ ବୋଲି କହିଲେ, ବର୍ତ୍ତମାନ ଚାଷୀମୂଲିଆ ଆଦିବାସୀ ସଂଘ ଆପଣଙ୍କୁ ଭଗବାନ ବୋଲି କହିଲେ, ଶୁଣିଲେନି ଆପଣ? କହିଛନ୍ତି ମୁଁ କୃତଜ୍ଞ। ଆଦିବାସୀ ଯେହେତୁ ମୂଳ ଅଧିବାସୀ ଏବଂ ସେଇମାନଙ୍କଠାରୁ ଓଡ଼ିଆ ଜାତି ତାର ସଂସ୍କୃତି ସବୁ ସେଇଠୁ ନିର୍ଗତ ହେଇଛି, ମୁଁ ତାଙ୍କୁ ଭଲ ପାଏ ଏବଂ ସେଇମାନେ ଚାଷ ଆରମ୍ଭ କରିଥିଲେ, ମୁଁ ଚାଷୀଙ୍କୁ ଭଲ ପାଏ। ମୁଁ ଗୋଟେ ଚାଷୀ ଘରର ପୁଅ। ଚାଷୀମାନଙ୍କୁ ଯେତେବେଳେ ଶୋଷଣ କରାଯାଉଛି ଭାଗ ଚାଷୀ ନାଁରେ, ସେ ସରକାରୀ ସୁଖ ସୁବିଧା ପାଉନି, ଅନ୍ୟର ଜମିକି ସେ ଚାଷ କରୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରୁଛି। ଅପରକ୍ଷରେ ଜମି ମାଲିକ ସରକାରଙ୍କ ଋଣ ନେଉଛି 1%, ଯାହାକୁ ଜମି ଭାଗ ଦେଇଛି ତାକୁ 15% ସୁଧ ଲଗାଉଛି ଚାଷ କରିବା ପାଇଁ, ଏବଂ ସେଠି ସର୍ତ୍ତ ରଖିଛି ତାର ପଛରେ ଧାନ ଫସଲ ନହେଲା ପ୍ରାକୃତିକ ପର୍ଯ୍ୟାୟରେ, କିନ୍ତୁ ଯେତିକି ସର୍ତ୍ତ ରଖିଛି ସେତିକି ଧାନ ଦେବାକୁ ବାଧ୍ୟ କରାହେଉଛି। ତେଣୁ ନିରୀହ ଆଦିବାସୀ ଭାଗ ଚାଷୀ ସେ ବିଷୟରେ ସହିପାରୁନି, ବେଳେବେଳେ ସେ ଆତ୍ମହତ୍ୟା କରିଦେଉଛି, ତାକୁ ଚାଷୀ ଆତ୍ମହତ୍ୟା ବୋଲି କୁହାଯାଉଛି। ମୁଁ ତାକୁ ସ୍ୱୀକାର କରିପାରୁନି ମନ ଭିତରେ, କାରଣ ଯେଉଁ ଆଦିବାସୀମାନେ ଚାଷ କରି ଆରମ୍ଭ କରିଥିଲେ ସେ ଆଜି ଆଗେ ଭିକ ମାଗି ନାହାନ୍ତି। ଆପଣଙ୍କୁ ଚିଠି ଲେଖୁଛନ୍ତି ସେମାନେ ସପକ୍ଷରେ, ଆପଣଙ୍କୁ ଭଗବାନ ବୋଲି କହୁଛନ୍ତି। ମୁଁ କେବଳ ମନେ ମନେ ଭାବୁଛି ଯେ ମୋର କର୍ମ ମୋର ସାଧନା ଏ ଲୋକମାନଙ୍କୁ ସ୍ପର୍ଶ କରିଛି। ମୁଁ କେଉଁଠି ଡେଙ୍ଗୁରା ପିଟିନି, କାହା ଆଗରେ ଯାଇ କହିନି ତୁମ ପାଇଁ ମୁଁ ଏହା କରୁଛି ବୋଲି କହିନି। ସ୍ୱତଃପ୍ରବୃତ ଭାବରେ ଯଦି ଏମିତି କିଛି ଖବର ଆସୁଛି ତାହେଲେ ସେଥିରେ ନିଶ୍ଚିତ ଭାବରେ ମୋର ଆତ୍ମସନ୍ତୋଷ ଲାଭ ହେଉଛି ଯେ 40 ବର୍ଷ ଧରିକରି ମୋର ରାଜନୈତିକ କର୍ମ ମୋ ଜୀବନରେ ମୋର ଯେଉଁ ଚିନ୍ତା ଚେତନା ମୋର ଯେଉଁ ଆବେଗ ତାକୁ ସେ ଲୋକମାନଙ୍କୁ ଛୁଇଁଛି, ଲୋକ କଥା କହୁଛନ୍ତି, ମୁଁ ଖୁସି ଯେ ମୋର ସାଧନା ସାର୍ଥକ ହେଉଛି। ଆପଣ ଯିବେ ଆଗକୁ ଆଦିବାସୀଙ୍କ ସହ ଆଲୋଚନା କରିବେ, ଆପଣଙ୍କୁ କିଛି ଆପଣ କିଛି କାର୍ଯ୍ୟକ୍ରମ କରିବେ ସେମାନଙ୍କ ସୁରକ୍ଷା ସେମାନଙ୍କର ଉନ୍ନତି ସେମାନଙ୍କ ବିକାଶ ଚାଲିଛି, କିନ୍ତୁ ଭାଗ ଚାଷୀ ଆଇନ ତ ଏପର୍ଯ୍ୟନ୍ତ ଆସିପାରିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ସେ ଅନୁସାରେ ଆଇନ ସଂଶୋଧନ ହେବ, ଭାଗ ଚାଷୀମାନଙ୍କର ସ୍ୱାର୍ଥ ସୁରକ୍ଷିତ ହେବ। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାର ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ବାହାର କରିଥିଲେ, ସର୍ଭେ କରିଥିଲେ, ଡିଟେଲ ଜାଣିଥିଲେ, 15 ଲକ୍ଷ ଆଦିବାସୀ ପରିବାର ସମ୍ପୂର୍ଣ୍ଣ ଭୂମିହୀନ ଏବଂ ଏମାନେ ଉଦ୍ବାସିତ ହୋଇକରି ଅଛନ୍ତି, ତାଙ୍କୁ ଥଇଥାନ କରିବାକୁ ହେବ, ତାଙ୍କୁ ଜମି ଦେବାକୁ ହେବ, ଦୁନିଆ କଥା ହେଇଥିଲା। ସେଇଟା ମୁଁ କରିପାରିନି, ମୁଁ ଉଦ୍ୟମରେ ଅଛି କରିପାରିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟିକୁ ଆଣିଛି, ଚେଷ୍ଟାରେ ଅଛି, ସବୁ କଥା ତ ଗୋଟେ ଦିନରେ ହୁଏନି। ସବୁ ଆଦିବାସୀ ସାରା ରାଜ୍ୟର ବର୍ତ୍ତମାନ ଆପଣଙ୍କ ସପକ୍ଷରେ ବାହାରିଲେଣି, ଆପଣଙ୍କ ପାଇଁ ଲଢ଼ିବେ, ଏଇଟା ସରକାରଙ୍କ ପାଇଁ ଅଡ଼ୁଆ ହେବନି ତ ଆଗକୁ? ମୁଁ ସେମାନେ ଲଢ଼ିବା ପାଇଁ ମୁଁ ତ କହିବି ନାହିଁ, ବ୍ରାହ୍ମଣମାନେ ପ୍ରତିଷ୍ଠିତ ବ୍ରାହ୍ମଣମାନେ ରିଟାୟାର୍ଡ IAS ଅଫିସର ପ୍ରଦର୍ଶନର IAS ଅଫିସର ଜଣେ ଓଡ଼ିଆ ଲୋକ ଅଛନ୍ତି ବ୍ରାହ୍ମଣ ବିଷୟ ମାନେ, ସେମାନେ ମଧ୍ୟ ତେଣୁ ଦୁଃଖ ପ୍ରକାଶ କରୁଛନ୍ତି ଯେ ସେମାନେ କହୁଛନ୍ତି ନାହିଁ ଆପଣଙ୍କ ଗୋଟେ ଭୁଲ ତା ଆପଣ ବ୍ରାହ୍ମଣ ଆମ ବିରୁଦ୍ଧରେ କିଛି କରିନାହାନ୍ତି। ମୁଁ ବି ତ ମୋର ବିବେକ କହୁଛି ମୁଁ ବ୍ରାହ୍ମଣ ବିରୁଦ୍ଧରେ, କାହିଁକିନା ଆମର ଧାର୍ମିକ ପରମ୍ପରାକୁ ନେଇକି ତ ମଣିଷ ବଞ୍ଚେ, ଯଦିଓ ଜାତିଭେଦକୁ ଆମେ ସଂସ୍କୃତି ପ୍ରଶ୍ରୟ ଦିଏ ନାହିଁ। ବ୍ରାହ୍ମଣମାନେ ବୁଝୁଛନ୍ତି, ଆପଣ ବି ଭୁଲ କହିନାହାନ୍ତି, ବ୍ରାହ୍ମଣର ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ ପୂର୍ବତନ IAS IPS ସେମାନେ ବି ସ୍ୱାଗତ କରୁଛନ୍ତି, ମୁଖ୍ୟମନ୍ତ୍ରୀ କିନ୍ତୁ ବୁଝିପାରିଲେନି ସେ କଥା। ଆପଣମାନେ କଥାବାର୍ତ୍ତା କଲେ ଜାଣିବେ ନା, ସେ ଏହି କାରଣ କି ଆଉ କ'ଣ କାରଣ ଥାଇପାରେ କହିପାରୁନି, ମୁଁ ତ କହିବିନି। ମୁଁ ଜଣେ ଅନୁଗତ ଶୃଙ୍ଖଳିତ ସଭ୍ୟ, ତେଣୁ ମୋର ସଭାପତି ଭୁଲ କରିବେ ମୁଁ ସମାଲୋଚନା ପବ୍ଲିକଲି କରିପାରିବି ନାହିଁ, କଲେ ସେଇଟା ଦଳ ବିରୋଧୀ ହେବ। କିନ୍ତୁ ବିଜେପି ଡିମାଣ୍ଡ କରୁଥିଲା ଆପଣଙ୍କ ରେଜିଗ୍ନେସନ, ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କଲା, ତେଣୁ ବିଜେପିର ଗୋଟେ ଜିତାପଟ ହେଲା କି ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ୍ଟା? ନାଇଁ କ'ଣ ମୁଁ ତ ବୁଝିନି, ମୁଁ ମୋର କାମ କରିବା କଥା କରିବି। ବିଜେପି କହୁଛି 17 ବର୍ଷ 18 ବର୍ଷ କ୍ଷମତାରେ ରହିବା ପରେ ଆଜି ଓଡ଼ିଆ ଭାଷା କଥା ମନେ ପଡ଼ିଲା? ମୁଁ ସେଇ କଥାଟା କହୁଛି ଯେ ଯେଉଁ କଥା ସମାଲୋଚନା କରିଛନ୍ତି, ମୁଁ ତାଙ୍କୁ କହିଲି ନଈ ନ ପଶୁଣୁ ପୋଷାକ କାହିଁ ଖୋଲୁଛ, ଆମ୍ବଟାକୁ ଖାଇଲେ ସିନା ତା ସ୍ୱାଦଟା ଜାଣିଲେ ଖଟା କି ମିଠା ଜାଣିବ, ଆମ୍ବ ତ ଖାଇନ। ଗୋଟେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରିମଣ୍ଡଳ କରିଛନ୍ତି, ସେ ଆଇନ ହେଇକରି କାର୍ଯ୍ୟକାରୀ ହେଉ, ଯଦି ତ୍ରୁଟି ବୁଝ ହେଲେ ସମାଧାନ, ଏବେ କାହିଁ କରୁଛ, ଗୋଟେ ଭଲ କଥାଟାକୁ ସ୍ୱାଗତ କର। କିନ୍ତୁ ବିଳମ୍ବ ହେଇଛି, ବିଳମ୍ବ କ'ଣ? 17 ବର୍ଷ ପରେ ମନେ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା? 17 ବର୍ଷ କ'ଣ ମୁଁ ବୁଝିପାରୁନି ତ, 17 ବର୍ଷ କ'ଣ, 17 ବର୍ଷ 9 ବର୍ଷ କ'ଣ ଉଚ୍ଚ ନଥିଲି ସାଙ୍ଗରେ? 17 ବର୍ଷ ସରକାରରେ ଭାରତୀୟ ଜନତା ପାର୍ଟିଙ୍କ 9 ବର୍ଷ ନଥିଲା, ସିଏ କ'ଣ ସାମିଲ ନଥିଲେ? ସିଏ କ'ଣ ଶିଳ୍ପମନ୍ତ୍ରୀ ନଥିଲେ? ସିଏ କ'ଣ ରାଜସ୍ୱ ମନ୍ତ୍ରୀ ନଥିଲେ? ରାଜସ୍ୱ ମନ୍ତ୍ରୀ ଥାଇକରି ଭୂ ସଂସ୍କାର ଆଇନର ତ୍ରୁଟି କାହିଁ ସୁଧାରିଲେନି? ବେଦାନ୍ତକୁ ଜମି ଦିଆହେଲା ସେ କାହିଁ ପ୍ରଚଳିତ କଲେନି? ଭାଗଚାଷୀ ଆଇନ କାହିଁ ସଂଶୋଧନ କଲେନି? ତାଙ୍କ ଦାୟିତ୍ୱ 9 ବର୍ଷରେ ତାଙ୍କୁ ଅଟିଲାନି? ଆଉ ନବୀନ ପଟ୍ଟନାୟକ ତାଙ୍କର ଅଧିକାର କେଉଁଠୁ ଆସିଲା ସମାଲୋଚନା କରିବା ପାଇଁ? ଶ୍ରୀକ୍ତ ରାଉତ, ପୁରୀରେ ପ୍ରତିଷ୍ଠା ଦିବସ ହେଲା, ଆପଣ ଗଲେନି? ମୋତେ ଲୋକମାନେ ଆମର କହିଲେ ଆପଣ ଆମ ସାଙ୍ଗରେ ଯିବୁ, କହିଲେ ନାଇଁ ବା ମୁଁ ଯିବାଟା ଠିକ୍ ହେବନି, ମୋତେ ଭଲ ଲାଗିବନି, କାରଣ ମୁଁ କାଲି ସକାଳେ ଉପସଭାପତି ଥିଲି, ମଞ୍ଚ ଉପରେ ବସିଥାନ୍ତି,
ମୋତେ ଉପସଭାପତି ଯାଇଛି, ପଞ୍ଚ ତଳେ ବସିବି, ମୋଠୁ ବହୁତ ସାନ, ବହୁତ ଜୁନିୟର ପିଲାମାନେ ଉପରେ ବସିବେ, ମୋତେ ଟିକିଏ ଭଲ ଲାଗିବନି, ତେବେ ସବୁ ଯାହା ଦଳର କଥା, ତେଣୁ ଆନନ୍ଦ ଉଦ୍ଧାର ଯାଇକରି ଯୋଗ ଦେଇକରି ଆସ, ମୋ ପୁଅ ବି ଗଲା ଏବଂ ମୁଁ ଟଙ୍କପାଣି ରୋଡ଼ ପର୍ଯ୍ୟନ୍ତ ଗଲି, ସେଠୁ ଆସିଲି, ସେଠି ଅଧଘଣ୍ଟା ବସିଲି ଦୋକାନ ପାଇଁ ଚେୟାର ପକେଇକରି, ସେ ପ୍ରାୟ 88 ଫୋର୍ ହ୍ୱିଲର ଲମ୍ବା ହୋଇକି ଲାଗିଲା, ସେ ଲୋକ ଓହ୍ଲେଇକି ଆସିଲେ, ମୋ ସାଙ୍ଗରେ ଆଳପ ଆଲୋଚନା କଲେ, ମୁଁ ତାକୁ ବୁଝା କଲି, ସେ ଚା ପା ଖାଇବାକୁ ଆଣିକି ଦେଲେ, ସିଏ କଲେ, ମୁଁ ତାକୁ ଛାଡ଼ିକରି ଆସିଲି, ଏଥିରେ ଅସୁବିଧାଟା କ'ଣ ଅଛି? କିନ୍ତୁ ଯାହା କୁହାଯାଉଛି ଆଗକୁ ଆପଣଙ୍କ ପୁଅ ଲିଡ଼୍ କରିବେ, ଆଗକୁ ପୁଅ ନିର୍ବାଚନ ଲଢ଼େ, ମଧ୍ୟ 19 ନିର୍ବାଚନ ଲଢ଼ିବେ, ଏଇଟା ସତ କି? ମୁଁ ତ ଜ୍ୟୋତିଷ ନୁହଁ, ଆପଣମାନେ ଜ୍ୟୋତିଷ, ମୁଁ ତ ବର୍ତ୍ତମାନ ବିଧାୟକ ଅଛି, ଆହୁରି ବର୍ଷେ କେତେ ମାସ ସରକାର ଅଛି, ମୁଁ ତ ବିଧାୟକ ଅଛି, ସେତେବେଳେ ଲୋକମାନେ ସ୍ଥିର କରିବେ, ଦଳ ସ୍ଥିର କରିବ। କିନ୍ତୁ ଆପଣଙ୍କ ପୁଅଙ୍କର ତ ଇଚ୍ଛା ଅଛି, ପୁରୀ ଯାଇଥିଲେ, ପୁରୀରେ କହିଲେ ଯେ ମୁଁ ରାଜନୀତିରେ ଯୋଗ ଦେବି, ଆଗକୁ ନିର୍ବାଚନ ଲଢ଼ିବି, କାହାର ଇଚ୍ଛା ନଥାଏ, ତେଣୁ ସିଏ ତାର କହିଲା, ତାଙ୍କୁ ଯଦି ଦଳ ଟିକେଟ୍ ନଦେବ ସେ କ'ଣ କରିବେ? ଧରିଯାଏ ଯାଉ ମୋତେ ଟିକେଟ୍ ଦେବେନି କି ତାକୁ ଟିକେଟ୍ ଦେବେ, କ'ଣ ହେବ? ତେଣୁ ଏ ତ କେହି ଠିକା ନେଇନି, କାହାର ବଂଶଗତ ଅଧିକାର ନୁହଁ, ଦଳ ସ୍ଥିର କରୁ, କିଏ ହେଲେ ଭଲ ହେଉ ସେ କରିବେ ଆଉ କ'ଣ। ଶ୍ରୀଯୁକ୍ତ ରାଉତ, ଯେତେବେଳେ ଆପଣ ମନ୍ତ୍ରୀ ଥିଲେ, ସରକାରଙ୍କ ବିରୋଧରେ ଯଦି କୌଣସି ରାଜନୈତିକ ଦଳ BJP ହେଉ, କଂଗ୍ରେସ ହେଉ, ଯିଏ ବି ବୟାନବାଜି କରନ୍ତି, ଆପଣ କାଉଣ୍ଟର କରନ୍ତି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ, ଏବେ ମନ୍ତ୍ରୀ ପଦ ଯିବା ପରେ ସେହି ପ୍ରୟାସ ରହିବ ନା ଟିକେ ବଦଳି ଯିବେ? ମୁଁ ପୁରା ଗତକାଲି କରିଥିଲି, ଆଜି କରିଛି, ଆପଣ ସମ୍ବାଦପତ୍ର ପଢ଼ୁନାହାନ୍ତି କି? ବା ଧର୍ମେନ୍ଦ୍ର ବାବୁ କହିଲେ ଯେତେବେଳେ ଆମର ଗୁଜୁରାଟରେ ଆମେ 140 ଟାର୍ଗେଟ୍ କରିଥିଲୁ, ଅନେକ ଆସିଲା, ଓଡ଼ିଶାରେ 120 କରୁଛୁ, ସେଇ ଅନୁସାରେ ହିସାବ କଲେ ଆମର 78 ହେଉଛି, କହିନାହାନ୍ତି? ମୁଁ ତାକୁ କହିଲି ଓଲଟା ଗଣିତ କାହିଁ କଲ, ସେଠି ତୁମର 140 ଥିଲ, 99 ଖସିଲ, ଏଠି ତମେ 10 ଅଛ, 6 ଖସିବ ନା ଆଉ 78 କେମିତି ହେବ? ଆଜି ବିଶ୍ୱଭୂଷଣ ବାବୁ କହିଲେ, ଭାଷା ଉପରେ ସମାଲୋଚନା କଲେ, ମୁଁ ତାଙ୍କୁ କହିଲି ବିଶ୍ୱଭୂଷଣ ବରିଷ୍ଠ ନେତା, ସେ ନଈନ ପୂର୍ଣ୍ଣ ପୋଷାକ କାହିଁ ଖୋଲୁଛନ୍ତି? ଆମର ସ୍ୱାଦ ଚାଖିବା ପୂର୍ବରୁ ତାକୁ ଆମ୍ବଡ଼ା ବୋଲି କହି ଫୋପାଡ଼ୁଛନ୍ତି କାହିଁକି? ଏ ପ୍ରୟାସ ଜାରି ରହିବ, ଏ ଧାରା ଜାରି ରହିବ, ରହିବନି। ଫର ଏଭ୍ରି ରିଆକ୍ସନ୍ ଦେର୍ ଇଜ୍ ଅପୋଜିଟ୍ ଆଣ୍ଡ ଇକ୍ୱାଲ୍ ରିଆକ୍ସନ୍। ଅପୋଜିଟ୍ ରିଆକ୍ସନ୍ ଆପଣଙ୍କ ତରଫରୁ କେବେ ହେବ? ବର୍ତ୍ତମାନ ଆପଣ ପଚାରୁଥିଲେ ପୁରା କିଏ କ'ଣ କହିଛନ୍ତି ବୋଲି, କେଉଁ ଆଦିବାସୀ ବୋଲି ଆସିବ ନା କ'ଣ, ସେଇଟା ନୂଆ ରିଆକ୍ସନ୍। ବର୍ତ୍ତମାନ ମୋର ନିର୍ବାଚନ ମଣ୍ଡଳୀର କାମ କରିବି ଏବଂ ଘରେ ବସି ନାତି ନାତୁଣୀ ଖେଳେଇବି। ବହୁତ ବହୁତ ଧନ୍ୟବାଦ ସୀତା ରାଉତ। ଏ ଥିଲେ ପୂର୍ବତନ କୃଷିମନ୍ତ୍ରୀ ତଥା ବିଧାୟକ ଦାମୋଦର ରାଉତ। ସିଧା କଥାର ସିଧା ପ୍ରଶ୍ନର ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।